ମାଇସୋର ସ୍ୟାଣ୍ଡେଲ ସାବୁନ ମୋ ଦିଦି ମୋ ପାଇଁ ଆଣିଛି। ମୁଁ ଲଗେଇ ଦେଖିବି, କେମିତି କ'ଣ ପଡ଼ୁଛି ଦେଖିବା। ଚାଲ। କଳରୁ ବାଲ୍ଟିଏ ପାଣି ନେଇ ଯାଇ ପହଞ୍ଚିଗଲି ବାଇରେ ଆଉ ସାବୁନକୁ ଅନବକ୍ସିଂ କରିକି ମୁଁ କହିଲି, ଚାଲ ଏବେ ଟିକେ ମୁହଁଟା ଧୋଇବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଗ ପ୍ଲେନ୍ ପାଣିରେ ମୁହଁକୁ ଭଲସେ ଧୋଇଦେଲି। ତାପରେ ସାବୁନକୁ ପାଣି ଟିକେ ପକେଇ ଗାଜୁ ଗାଜୁ ଫେଣ କରିକି ତାକୁ ଆଣିକି ମୁହଁରେ ପୁରା ଭଲକି ପୁରା ମାଖିଲି, ମାଖିଲି, ମାଖିଦେଲି। ତାପରେ ତାକୁ ଭଲସେ ଧୋଇବା ପାଇଁ ମୁଁ କହିଲି, ଚାଲ ଭଲସେ ଟିକେ ମାଖିଗଲି, ତାକୁ ଧୋଇ ପକେଇଲି। ଆଉ ଆଗ ହାତ ଧୋଇଦେଲି, ତାପରେ ମୁହଁଟାକୁ ଧୋଇଦେଲି। ଦେଖିବା ଏବେ କେମିତି ଦେଖାଯାଉଛି। କୁହ ଏବେ କେମିତି ଲାଗୁଛି? ଲାଗୁଛି। ବଳିଥିବା ପାଣିକୁ ମୁଁ କହିଲି, ବଳିଥିବା ପାଣିକୁ କାହିଁ ନଷ୍ଟ କରିବି? ତାକୁ ଭଲକି ଗୋଡ଼ ଧୋଇ ଦେଇକି ବାରିରେ ଭଲସେ ଓଜାଡ଼ିଦେଲି। ମୁଁ ଗଛ ବି ଟିକେ ପାଣି ପାଇଯାଉ। ତାପରେ ଆସିଗଲି, ଚାଲ ଯିବା ଘରକୁ, ମୁହଁ ଫୁହଁ ଟିକେ ପୋଛାପୋଛି କରିବା। ଆଉ ଆସିଗଲି ଘରକୁ, ଗାମୁଛାରେ ମୁହଁଟାକୁ ଭଲସେ ଛାପି ଛାପି ପୁରା ପୋଛିଦେଲି। 2 ମାସ ଖଣ୍ଡେ ହେଲାଣି ସାବୁନଟା ୟୁଜ୍ କରୁଛି। ଭଲ ତ ଲାଗୁଛି, ଭଲ ପଡ଼ୁଛି, ମୋତେ ଭଲ ଲାଗୁଛି। ଯେହେତୁ ମୁଁ ଟିକେ କଳା, ଯିଏ ଯାହା କହୁଛି ଆଣି ଟିକେ ମାଖି ହେଇଯିବା କଥା। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ନମସ୍କାର।